ବାପା ଚୋରି କରୁନଥିଲା, ମୁଁ ଖାଲିଟା ଶିଖିଲି। ମାନେ ଆପଣଙ୍କ ବାପା ବି ଚୋରି କରୁଥିଲେ? ଆଉ ତେନ୍ଦୁଲକର ପୁଅ କ୍ରିକେଟ ଖେଳୁଛି। ମାନେ ବସନ୍ତ ବେହେରା ବି ଜଣେ ଚୋର ଥିଲେ? ଶାହରୁଖ ଖାନ ପୁଅ ହିରୋ ହେଲାଣି, ସୁନୀଲ ସେଟ୍ଟୀ ଝିଅ ହିରୋଇନ ହେଲାଣି, ଉତ୍ତମ ମହାନ୍ତି ପୁଅ ହିରୋ ହେଇଗଲା, ମିହିର ଦାସ ପୁଅ ହିରୋ ହେଇଗଲା। ତାହେଲେ ଆପଣ ବାପାଙ୍କ ପାଦ ଚିହ୍ନରେ ଚାଲିଛନ୍ତି। ପୁଣି କଣ ହେଲା? ମୋ ଜେଜେ। ମାନେ ଆପଣଙ୍କ ଜେଜେ, ମୋ ଜେଜେ ବି ଚୋରି କରୁଥିଲା ସେମିତି। ମାନେ ଆପଣଙ୍କ ଜେଜେ ବାପା ବି ଚୋର ଥିଲେ, ବାପା ବି ଚୋର ଥିଲେ, ଆପଣ ବି ଚୋର। ଆପଣ ବାପା କଣ କହିଲେ ଆପଣ ଚୋରି କରନ୍ତୁ? ଆଜ୍ଞା, ସେଇଟା କୁହନ୍ତି କଣ? ଆପଣ କିଛି କାମ ଧନ୍ଦା କଲେନି? ଚୋରି କରିବାଟା ଗୋଟେ ଖରାପ ଜିନିଷ, ଆପଣ ଜାଣିଛନ୍ତି ନା ନାଇଁ? ଶୁଣନ୍ତୁ, ଆପଣ କଣ କାମ କରନ୍ତି? ମୁଁ ଓକିଲ, ଆଡଭୋକେଟ ଅଛି ଏଠି। ଆରେ କଣ କରୁଛନ୍ତି ଗୋଟେ? ସକାଳ ସୋମବାର ସକାଳ 7:03, ତାପରେ କୁହନ୍ତୁ। 7:03, ମୁଁ ସକାଳୁ ଉଠେ, ବହୁତ ଆଲି ଉଠେ। ଆଲି ଉଠିଲା ପରେ ଘରର କାମ ଟିକେ ନା ଅଛି। ନା, ସମୟ ସମୟ 7:03ରେ ମୁଁ ଉଠିଲି। ହଁ, ଉଠିଲା ପରେ ମୁଁ ନିତ୍ୟକର୍ମ ସାରିବି। ନିତ୍ୟକର୍ମ ସାରିଲା ପରେ ଟିକେ ଚଲାବୁଲା କରିବି, ବଜାରରୁ ଟିକେ ପରିବା ହଉ, କ୍ଷୀର ହଉ, ଏସବୁ ଜିନିଷ ପତ୍ର ଆଣିବି। କ୍ଷୀର ଛୁଆକୁ ନେଇ ସ୍କୁଲ କ୍ଷୀର ନେଇ ଛାଡ଼ିବାକୁ- କ୍ଷୀର ନେଇକି ଆସିଲା ବେଳକୁ ଘରେ କେତେ ସମୟ? ଆସିଲା ଘଣ୍ଟାଏ ଖଣ୍ଡ ପରେ ଫେରିବି ଆଉ। 8:03। ହଁ। ତାପରେ? ତାପରେ କଣ? ତାପରେ ମୁଁ ମୋର ସିଷ୍ଟମଟା କଣ? କଣ ସିଷ୍ଟମ? ସନ୍ଧ୍ୟା 7:03 ମୁଁ ଉଠେ, 8:03 ଭିତରେ ସକାଳେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିଦିଏ ମୁଁ। ଘର ସ୍ତ୍ରୀ ଯାହା କହିଲା ପରିବା ପତ୍ର ନେଇ ଆସେ। 8:03 ପରେ ମୋର ଲାଗେ ମୁଁ କଣ କରିବି। ଗାଧେଇ ପଡ଼େ। ଗାଧେଇ ସାରିଲା ପରେ ଟିକେ ଟିଫିନ ଫିଫିନ କରିଦିଏ। 8:30 ସୁଦ୍ଧା ମୁଁ ଟିଫିନ ସରିଯାଏ। 9:30 ବେଳକୁ ସ୍ତ୍ରୀ କହିବି ଗ୍ରିଲ ଫିଲ ଚାବି ଦେଇଦେ, ଚୋରଙ୍କୁ ଜଗିଥିବୁ। ଓହୋ, ମାନେ ସ୍ତ୍ରୀକୁ ଜଗେଇକି ଆପଣ ଚୋରି କରିବାକୁ ଯାଉଛନ୍ତି? ନା। ସିଏ ଚୋରଙ୍କୁ ଜଗିବ? ଛେ। ଆଉ ମୁଁ ମୋ କାମରେ ବାହାରିଲି। ହଁ, କାମରେ ଯେମିତି ରାତିରେ ଆପଣ ରାସ୍ତା କାମ କି କେବୁଲ ଖୋଳା ହଉଛି? ରାସ୍ତା କାମ କରିବା, କେବୁଲ କାମ କରିବା ଭାରି ସହଜ। ତମେ ଜାଣିଛ ଏଇଠି ତାର କଟି ଯାଇଛି, ଏଇଠି ଲଗେଇଦବ। କାହା ଘରେ ପଇସା ଅଛି କେମିତି ଜଣା? 7 ଦିନ 8 ଦିନ ସାର ଲାଗି ଯାଉଛି ଜାଣିବା ନାଗି ଏ ଲୋକ କେତେବେଳେ ରହୁଛନ୍ତି, କେତେବେଳେ ଯାଉଛନ୍ତି, ତାଙ୍କ ଘରେ କଣ ମାଲ ଅଛି, କୋଉଠି ରଖିଛନ୍ତି। ଆପଣ କଣ୍ଟ୍ରାକ୍ଟରକୁ ଧରିବା ପାଇଁ ତାର ସବୁ ସୁପରଭାଇଜର ଧରିବାକୁ ପଡିବ। ଯେ ଏ ଘର ଚୋରି କରିବ ନାହିଁ, ତା ସାଇଡ ଘରେ କିଏ କାମ କରୁଛି ତାକୁ ଧରିବାକୁ ପଡିବ। ସେମାନେ କେତେବେଳେ ଯାଉଛନ୍ତି? ତମେ ଛାତ ପକଉଛ 3 ଦିନ ହେଲାଣି, 15 ଦିନ ହେଲାଣି, ତାଙ୍କ କାମ ଚାଲିଛି, ତାଙ୍କ ପଲସ୍ତରା ଉଠୁଛି, ତମେ ଜାଣିଥିବ ଏ ଲୋକ କଣ ଯାଉଛନ୍ତି, କୁଆଡେ ଯାଉଛନ୍ତି। ମୋର 10% ସେଇଠି ଯାଉଛି ଇନକମ୍। ମାନେ ଆପଣ ଏତେ ଗବେଷଣା କରୁଛନ୍ତି ତା ଉପରେ? ଆଶ୍ରା ନହେଲେ ପାଇବନି ତମେ। କୋଉ ଘରେ ମାଲଟା ଅଛି କେମିତି ଜାଣିବ? ଭଲ ଶାସ୍ତ୍ର ଜ୍ଞାନ ଅଛି, କିନ୍ତୁ ଏଇ ମହତ୍ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ହଁ, ମହତ୍ କାର୍ଯ୍ୟରେ ହିଁ ତାକୁ ଲଗେଇଛି। ଅଜୟ ବାବୁ, ଜଣେ ମଣିଷ ହିସାବରେ ଆପଣ କେବେ ଚାହାନ୍ତିନି ଯେ ଅଜୟ ବାବୁ ଆମର ଏଇ କାମଟା ଅଛି, ଏ ଘର କାମ ଅଛି, ଆସନ୍ତୁ କରିବେ? ତ ଏମିତି ଗୋଟେ ସମ୍ମାନଜନକ ଦିନରେ ସାର୍ ସେଗୁଡା କରେ ମୁଁ। ଦିନରେ ଯଦି ସେ କଥା କରୁଛନ୍ତି, ତାହେଲେ ଆପଣଙ୍କର ବାପା ଜେଜେ ଓଳିଆ କରୁଥିଲେ। ମୋ ଘର ଆଗରେ ସାମ୍ନା ଲୋକ ଆସି କୁକୁର ହଗେଇ ଦେଇକି ପଳେଇବ, ମୁଁ ଶୋଧିବି? ଶୋଧିବିନି ସାର୍। ମାଲିକ ଝିଞ୍ଜିର ଧରିକି ଯାଉଛି, ସେ ମୋ ଦୁଆର ମୋର ଝାଡା ଯାଉଛି, ତୁ ମାଲିକ ମନା କରିବା କଥା ନୁହଁ? ଥରେ ଦେଖିଲି, 2ଥର ଦେଖିଲି, 3ଥର ବେଳକୁ ବମ ଲଗେଇଦେଲି। କୁକୁର ଫଡିଆ ଟେକିଲା, ଫାଟିଲା ମୋର ଟୋଟାଲ, କୁକୁର ଉଡିଗଲା। ଫଡିଆ ହେଇଠି, କୁକୁର ସେଠି। ଆପଣ ଚୋରିଟାକୁ Tit for କଣ tat. ଚୋରିଟାକୁ ଆପଣ ଚୋରି କରୁଛନ୍ତି, ସେଥିରେ ଆପଣ ଭାରି ସମ୍ମାନଜନକ ଜାଗାରେ ଅଛନ୍ତି ବୋଲି ଭାବୁଛନ୍ତି, ପଇସା ଗୁଡେ କମଉଛନ୍ତି। ସାର୍, ଆପଣଙ୍କ ଘରେ, ସାର୍, ମୁଁ 5ଟା ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେବି ମତେ? କଣ ପଚାର। ଆପଣଙ୍କ ଘରେ ୱାସିଂ ମେସିନ ଅଛି? ୱାସିଂ ମେସିନ ଅଛି। ଗ୍ରାଇଣ୍ଡର ଅଛି? ଗ୍ରାଇଣ୍ଡର ଅଛି। ମାଇକ୍ରୋୱେଭ ନା, ସେଟା ଅଛି? ନାହିଁ ନା। ମୋ ଘରେ ଅଛି। ପଏଣ୍ଟ ଲେଖନ୍ତୁ। ଆପଣଙ୍କ ସ୍ତ୍ରୀ ସପ୍ତାହରେ କେତେଟା ଶାଢୀ କିଣୁଛି? ଗୋଟେ ଗଣେଶ ପୂଜା କି ଦୁର୍ଗା ପୂଜା କି ଏମିତି ଗୋଟେ କିଣିଲେ। ମୋ ସ୍ତ୍ରୀ ପ୍ରତି ସପ୍ତାହରେ 3ଥର ଶାଢୀ କିଣୁଛି। ଆପଣଙ୍କ ପିଲା କୋଉ ସ୍କୁଲରେ ପଢୁଛନ୍ତି? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୋ ଛୁଆ କୋଉଠି ପଢୁଛନ୍ତି? କୋଉଠି? ଗୋଟେ ପଢୁଛି, ପୁଅଟା ପଢୁଛି ଡିଏଭି ରେ, ଝିଅଟା ପଢୁଛି ଷ୍ଟୁଆର୍ଟ ସ୍କୁଲ। ଆପଣଙ୍କ ପିଲା ଭଲ ସ୍କୁଲରେ ପଢୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଆପଣ କଣ କରୁଛନ୍ତି ଇମ୍ପୋର୍ଟାଣ୍ଟ। କଥା ହଉଛି ଯେ ତମେ ଚୋରିଟାକୁ ଗୋଟେ ଗର୍ବର ସହିତ କେମିତି କହୁଛ? ଚୋରିଟା ଗୋଟେ ଅପରାଧ। କଣ? ଅପରାଧ ବୋଲି ତମେ ମାନୁନ କାହିଁକି? କୃଷ୍ଣ ହଁ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦଣ୍ଡେ ଦେଖ। ସେଇ ଯୋଉ କଳା କଳେବର କହ୍ନେଇ କଣ ଖାଉଥିଲେ ସେ ଚୋରି କରି? ନହୁଣି ଚୋରି ଓହୋ, କରୁଥିଲା ସେ। ଆପଣ ଚୋର ଚୋରି ବୃତ୍ତିଟା ଭଲ ବୋଲି କୃଷ୍ଣଙ୍କୁ ବାହାନା ନେଲେ। ଆଉ ଥର ମାଡ ଖାଇଛ କେତେ ଥର? ଏଇଟା କେବେ ଧରା ପଡି ନାହାନ୍ତି, ଏକ ନା ସାର୍, ରେକର୍ଡ ନାହିଁ। ଖାଇନି। ମାଡ ଖାଇଛ? ଆଉ ମାଡ ଖାଇନି। ଖାଇଥିବ। ମୁଁ ଖାଇ ମୁଁ ଖାଇ ଖାଇ ଆପଣ କେବେ ଥାନା ମାଡି ନାହାନ୍ତି? ଥାନା ଯାଏ ମତେ ଲୋକ ଦୟାରେ ଛାଡ଼ି ଦେଇଛନ୍ତି, ଥାନା ଯାଇ ପହଞ୍ଚି ନାହାନ୍ତି। ଗୋଟେ ଜାଗାରେ ମତେ ପିଟିଲେ କେମିତି ଜାଣିଛି? କେମିତି କଣ? ମୋବାଇଲ ମାନେ ମୋ ବେଳା ଖରାପ, ମୁଁ ହାତ ବଢେଇଛି, ତା କଲ୍ ପଳେଇଲା। ଆଉ କାର ମାନେ ଏଇଟା ମୋବାଇଲ, ଏଇଟା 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 ମୋବାଇଲ। ଗେନେ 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 ଗେନେ। ଝରକା ପଟେ ମୁଁ ହାତ ଲଗେଇଛି, ଟିଂ ଟିଂ ଟାଡା ଟିକ୍ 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 ଟାକ୍ ଟୁମ୍ପଡା କେଡା ପାଡା ଟିଚ ଏମିତି ରିଙ୍ଗ ହେଲା। ଆଉ ସେ ମୋ ହାତ ଟିକେ ଧରି ପକେଇଲା, ମୋବାଇଲ ଧଇଲା ନାହିଁ। ଆଉ ସିଏ ସେପଟୁ ଝିଙ୍କିଛି, ମୁଁ ଏପଟୁ ମୋବାଇଲ ଭୁଲି ଜାଣିନି, ମୋବାଇଲ ଆଉ ନାହିଁ ମଝିରେ। ସିଏ ମୋ ହାତ, ମୁଁ ତା ହାତ ଛାଡ଼ିଦେ, ମୁଁ ପଳେଇବି। ମୁଁ ତଳକୁ ଚାହିଁଲା ବେଳକୁ 22 ଖଣ୍ଡେ ଲୋକ ଠିଆ ହେଇଛନ୍ତି। ମାଡ଼ ସାର୍, ମୁଁ କ୍ୟାଟଲଗ ଦେଖେଇବି ଏଇଠି ଟ୍ରେଲର। ମୁଁ ଏମିତି ଠିଆ ହେଲି, ମତେ କହିଲେ ଏମିତି ହାତ କର, ମୁଁ ଟେକିଦେଲି। ମାଇଲେ ଛାତି କି? ମାନେ ଏଇ ଜାଗାରେ କଲିଜା ଅଛି, ଏଇଠି କଲିଜା, ଏଇଠି ହାର୍ଟ, ଏଇ ମଝିକୁ ମୁଁ ମାରିଦେବେ। ଏମିତି ହେବି ଯିଏ ଟୋକା ମାରିଲା ତା ରିଏକ୍ସନ ମୁଁ ଦେଖୁଥାଏ। ମୁଁ କଣ ସେଟା ଦେଖିବି? ତୁ କଣ ମାଡ଼, ତମେ କାହିଁକି ମାରୁଛ ମୁଁ ସେଟା ଦେଖେ। ଯେ ମାରିଦେବ, ଚୋରକୁ ପାଇଛନ୍ତି ମାରୁଛନ୍ତି, ଆଉ ମାରିଦେବେ ହଉଥିବି, ଚାହିଁବେ କାହାକୁ କହିଲେ? ସେ ଘର ବାଲାକୁ ଯାହାର ଚୋରି, ଆଉ ତା ସ୍ତ୍ରୀ। ମାନେ ମତେ ପିଟିବେ, ଇମ୍ପ୍ରେସନ ଜମେ ଭାଉଜ ପାଖରେ। ମାଡ଼ କଣ ଖାଇନି ସାର୍, ମାନେ ଲାଷ୍ଟକୁ ମୁଁ ଏମିତି ହେବି। ମାନେ 10-20 ଲୋକ ଆପଣଙ୍କୁ ମାଡ଼? ଇଏ ଅଭିନୟ ଫଲୋ କରୁଛନ୍ତି। ମାନେ ଏମିତି ହବା ପରିସ୍ଥିତିରେ ଥାଉ ମାର, କିଏ ଗୋଟେ ବୁଢା ଲୋକ କହିବ ତାକୁ ଛାଡ଼ିଦେ, ମତେ ଉଠେଇବେ 3-4 ଜଣ, ମୁଁ ଏମିତି ଉଠେଇବି। ତୁ ଯା, ଆଉ ଚୋରି କରିବୁନି। ସେମାନେ କାନ୍ଦୁଥିବେ, ମୁଁ ଏମିତି ଯିବି, ମତେ ଧର, ମତେ ଧର, ମତେ ଧର। ଯା ଭାଇ, ଯା ଯା। ଆରେ ମାଡ଼ ପରେ କଣ ମୁଁ ଯାଏ। ଭାଇ ଯାଅ, ଆଉ କେବେ ଚୋରି କରିବ? ଯା ଭାଇ, ଆଉ କେବେ ଚୋରି କରିବନି। ତମେ ଏଠି ମରନି, ଆଉ କୋଉଠି ହେଲେ ମର। ଯା, ଗଲ, ଯାଅ। ଏଇଟା ପଳେଇଲା ମାନେ କଣ? ଗୋଟେ ଯେଇ ଘରୁ ଚୋରି କରିବା ନେଇ କବାଟଟା ଖୋଲିଦେଲି, ମୁଁ କାନ୍ଦିଲି। ମାନେ କିଛି ମାଲ ନାହିଁ, ସବୁ ବ୍ୟାଙ୍କରେ ରଖିଦେଇଛନ୍ତି। ମୋର ଦୁଃଖ ହେଲା ଯେ ଏତେ ମାଲ ପାଇଲୁ କୋଉଠୁ? ଆଲମାରିରେ ସାର୍ କେତେଟା ଜାଗା ଥାଏ କହିଲେ? ଆପଣଙ୍କର ଗଡରେଜ ଅଛି, ଗରିବ ଲୋକ ଆପଣଙ୍କ ଲୋକ। ନାଇଁ ନାଇଁ, ଗଡରେଜ ଅଛି। କେତେଟା ଜାଗା ଥାଏ? ଗଡରେଜ ଗୋଟେ ଲୁଗା, ଲମ୍ବା ଲୁଗା ଶାଢୀ ଟାଙ୍ଗିବା ପାଇଁ ସେଠି ଟଙ୍କା ଅଛି, ସେଠି ଟଙ୍କା। ତାପରେ କୁହନ୍ତୁ। ଆଚ୍ଛା, ଗୋଟେ ସେଗୁଡ଼ା 5 ଟଙ୍କିଆ ଶାଢୀ ଜାଗାରେ 5 ଟଙ୍କା। ତାପରେ ଲକର ଗୋଟେ ଥାଏ ଯୋଉଠି ସୁନା ଗହଣା, 1000 ଟଙ୍କିଆ ସବୁ ବଣ୍ଡଲ। ତାପରେ ତାପରେ ତଳେ 2ଟା ଥାକ, ଉପରେ ଗୋଟେ ଛୋଟ ଥାକ। ତଳେ ଯୋଉଟା ସରୁ ଥାକଟା ସେଇଟା ସୁନା, ଆଉ ଗୋଟେ ଉପରେ ଛୋଟ ଥାକ ଥାଏ ଯୋଉଟା କି ଲକର ଉପରଟା। ଟୋଟାଲି ସୁନା ହୀରା ଫିରା ସେ ଭିତରେ ଥିଲା। ସେଟା ଦୁଃଖ ନୁହଁ ମୋର, 100 ଟଙ୍କିଆ ବଣ୍ଡଲ ଗୁଡାକୁ ଷ୍ଟାଣ୍ଡ କରି ତା ଉପରେ ଗଡରେଜ ରଖିଥିଲା ସେ। ମୁଁ 100 ଟଙ୍କା ଗୋଟେ ଆଣିଲିନି, କେବଳ 1000 ଟଙ୍କିଆ ସୁନା ମୁଁ ଆଣିଲି। ମୋର ବି ଗୋଟେ ଚଏସ୍। ଆପଣ ବି କୂଳ ବ୍ୟବସାୟ, 3 ପିଢିର ଚୋର। ହଁ, ମୋ ପୁଅ କାଲି କଣ ଶିଖିବ? ମୁଁ ଯଦି 100 ଟଙ୍କା ନେଇ, ମୋ ପୁଅ କାଲି କଣ ଶିଖିବ? ମୁଁ କେବଳ ବାଛି ବାଛି ଭଲ ପଇସା ଗୁଡ଼ା ସବୁ ଆଣିଲି। ବିଶ୍ୱାସ କରି ଲକ୍ଷ୍ମୀ ସାଗର ଥାନାରେ ଚୋରି କଲି, ପୁଲିସ ମତେ ତାପରେ ଲକ୍ଷ୍ମୀ ସାଗର ଖୋଜିଲା। ଲକ୍ଷ୍ମୀ ସାଗର ପୁଲିସ କଷ୍ଟଡି ଦେଲେ, ମୁଁ ଲକ୍ଷ୍ମୀ ସାଗର କରିବି ସାର୍। ତାପରେ ମୁଁ ଆଇଗିଣିଆରେ କଲି, ଆଇଗିଣିଆରେ ଧରିଲା ପୁଲିସ କଷ୍ଟଡି, 2 ପ୍ଲାଟୁନ ପୁଲିସ। ତାପରେ ମୁଁ ବାଲିଅନ୍ତାରେ କଲି। ମୁଁ ସାର୍ ଭାରି ଅନେଷ୍ଟ। ଆରେ ଶୁଣନ୍ତୁ ସାର୍, ଶୁଣନ୍ତୁ, ଏଇଠି ମତେ କହିବି, ମୁଁ ଯୋଉଠି ଧରା ପଡେ ଆଗ ମତେ କିଏ ପିଟେ କହିଲେ? କିଏ? ଆଗ ସେଇ ପିଟିବ। ଏଇଠୁ ପିଟିକି ସେ ଟିଭି ଯାଇ ମତେ ନେଇଯିବ। ଏମିତି ଧାଇଁବି, ସବୁ ତାଙ୍କ ଘର ଲୋକ ଧାଇଁଥିବେ, ମୁଁ ଆଗେ ଧାଇଁ ପଳେଇବି। ସେ ଯାଉ ପଳେଇଲା, ଖେଳା ଗଲା। କିନ୍ତୁ ସେତେବେଳକୁ ମୁଁ ମାଲଟା ନେଇ। ଥରେ ଆଜ୍ଞା ଶୁଣିବେ, ଥରେ ଆମର ଗୋଟେ ଭାଇ କହିଲା ଗୋଟେ ଘର ମିଳୁଛି 1,44,00,000 ଟଙ୍କା ମିଳୁଛି। ମୋ ପାଖରେ କୋଟିଏ ଟଙ୍କା ଅଛି ରେ, ଆଉ 44 ଟଙ୍କା ନାହିଁ। ତୁ ତ ଭୁବନେଶ୍ୱରରେ ଅଛୁ, ଗୋଟେ ଦେଖିନି ଗୋଟେ ଏମଏଲଏ ଝିଅ ବାହାଘର, ହୀରା ଫିରା ସବୁ କ'ଣ ଆଣିଥାନ୍ତି ଲକେଟେ। କହିଲା, ଜ୍ୱର ତ, ମୁଁ ଯାଇପାରିବିନି, କ'ଣ କରିବା? ମୁଁ କହିଲି, ଭାଇ ଚିନ୍ତା କରନା, କାଲି ଘର କିଣା ହବ। ଥଡ଼କିନି ପଶିଲି ତାଙ୍କର ଏଠି 10ଟା 10:30 ଗୋଟେ ଦିଏ ଗୋଟେ କି ପ୍ରୋଗ୍ରାମ। ମୁଁ ସେଇ ଟାଇମରେ ପଶିଲି। ମୁଁ ଟିକେ ପୁରା ଫିଟ୍ ଫାଟ୍ ହେଇକି ଯାଇଛି। ଭାଇ ମୋତେ କହିଦେଇଛି ନା, ସବୁ ପ୍ଲାନିଂ ବତେଇ ଦେଇଛି। ମୁଁ ଏଇ ପଶିଗଲି। ମୁଁ ଏମଏଲଏ ପଠେଇଥିଲେ କ'ଣ, ସେ ଯେଉଁ ହୀରା ଫିରା ଆପଣଙ୍କର ଯେଉଁ ଯେଉଁ ଅର୍ଣ୍ଣାମେଣ୍ଟ କିଣିକି ଆଣିଛନ୍ତି, ସେଇଟା କ'ଣ ବଦଳାଇବା ପାଇଁ କହୁଥିଲେ। ମୋତେ ପଚାରିଲେ, ତମେ କିଏ? ମୁଁ କହିଲି, ମୁଁ ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ, ମୁଁ ତାଙ୍କ ସାଙ୍ଗରେ ପିଏ। କହିଲା, ହଉ ତାହେଲେ ଠିକ୍ ଅଛି, ତମେ ନେଇଯାଅ। ତାଙ୍କ ସ୍ତ୍ରୀ ତାଙ୍କୁ ଦେଇଦେଲେ। ପଟିକିନି ମୁଁ ମାରିକି ପଳେଇଲି ଆଉ। ବିକିଦେଲା ବେଳକୁ ହେଲା ହେଉଛି 87 ଲକ୍ଷ। ମୁଁ କହିଲି, ଭାଇ ନେ, 44 ଲକ୍ଷ ନେ, ଆଉ ଯାହା ରଖିଛୁ ରଖିଦେଇଥା। ଚମତ୍କାର। ଚମତ୍କାର। ମାନେ ଆପଣ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ବୁଦ୍ଧି ଥିଲେ ହିଁ ଯିବଇ। ତାମାନେ ଆପଣ ଭଳିଆ ଲୋକ ଯଦି ରହିବେ ସୋସାଇଟିରେ, ତାହେଲେ ଲୋକ କେବଳ ଚୋରି ବଞ୍ଚିବେ, କରି ଅନ୍ୟମାନେ ଚଳିବେ। ମରିଯିବେ। ଆଉ ମାନେ ଲୋକ ଆଉ କିଛି କାମ ଧନ୍ଦା କରିବେନି, କେବଳ ନା। ଚୋରି ହିଁ କରିବେ। ନା ଆଜ୍ଞା। ଠିକ ଅଛି ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ବହୁତ ସମ୍ମାନଜନକ କାମରେ ଅଛନ୍ତି। ଆପଣ ଏବେ ଆସିପାରନ୍ତି। ଆପଣ ଯାଆନ୍ତୁ। ଘରୁ ଆଉ ଆଉ କିଛି ଦିନ ପରେ ହବ ତାହେଲେ ଆଉ। ଗାଡି ଫାଇନାଲ କଲୁ, ରେଡି ତ? ରେଡି। ତୁ ଯା, ଲୁଙ୍ଗି ବଦଳ। ହଁ, ଆପଣ ଯାଆନ୍ତୁ। ଲୁଙ୍ଗି ବଦଳି ଆପଣ ରତ୍ନାକର। ଚୋରିଟାକୁ ଗୋଟେ ସମ୍ମାନଜନକ ରତ୍ନାକର ସମୟର ସ୍ତ୍ରୀ, ମୋ ସମୟର ସ୍ତ୍ରୀ ଭିତରେ ପାର୍ଥକ୍ୟ ଅଛି। ଯୁଗ ବଦଳିଗଲାଣି। ସେ ସମୟ ଏ ସମୟ ଭିତରେ ଅଲଗା। ତେଣୁ ସେ କଥା ଆଉ କୁହନ୍ତୁନି, ବାସ୍। ଠିକ ଅଛି, ଆପଣ ଖାଲିଟାରେ କଣ ଏମିତି କଣ କଣ କଥା ହେଲାଣି ସାର୍? ଆଲୋ, ଏଇପଟେ ସାର୍ ଯାଇ ହବ ସାର୍? ଆରେ, ଆଜ୍ଞା। ଏ କଣ? ଏପଟେ ହବନି କଣ? ପଶିଲେ କାହିଁକି? ବାରିକୁ ଉପରେ। Excuse me.